गंभीरा वसनाभि तमभर नमिता सुप्रवस्तु करिराम। नमस्कार सांग मैंने ओम ब्लॉग्स को मु स्वागत करुच्ची मु अनिल। बहुत दिन पर मु आज आपन गोटे शक्तिपीठ को बुलिया आनी। से शक्तिपीठ ना हूँ माँ नारायणी शक्तिपीठ। आम भारत वर्ष रे बहुत किछि मंदिर अच्छी, बहुत किछि देवी माता मंदिर अच्छी। आ प्रत्येक देवी माता मंदिर रे किछि ना किछि इतिहास और किछि ना किछि कहानी से लुचि रही। मु आपन को अनेक गुड़िए मंदिर इतिहास कहानी आगुरी जन सारी। आज मु आपन को पांतु आम भारत वर्ष रे बहुत किछि मंदिर अच्छी, बहुत किछि देवी माता मंदिर अच्छी। आ प्रत्येक देवी माता मंदिर रे किछि ना किछि इतिहास और किछि ना किछि कहानी से लुचि रही। मु आपन को अनेक गुड़िए मंदिर इतिहास कहानी आगुरी जन सारी। आज मु आपन को नहीं आसी गोटे नियारा देवी पाखु। से देवी ना हूँ माँ नारायणी। सांग मैंने चलतु आरंभ करवा माँ नारायणी मंदिर इतिहास। भालेरी पहाड़ निकट रे जड़े पूजारी रोते। से छोट गोटे मंदिर को पूजा करी आसुले। से समय राजा माने समस्त मंदिर को दान दे
ମନ୍ଦିରର ଉନ୍ନତି କାମରେ ଲାଗି ପଡ଼ିଥିଲେ। এই ଭାଲେରୀ ପାହାଡ଼ ନିକଟରେ ଯେଉଁ ପୂଜାଳି ଜଣକ ଥିଲେ ସେ ପୂଜାଳି ବି ମନ କଲେ ଯେ ମୁଁ ଯାଇ ରାଜାଙ୍କ ସହ ମିଶିଥାନ୍ତି କି ମୁଁ ବି ଏ ମନ୍ଦିରର କିଛି ଉନ୍ନତି କରିପାରିଥାନ୍ତି କି। ସେ ଏମିତି କିଛି ଭାବି ଖଲିକୋଟ ରାଜା ପାଖକୁ ସେ ଯାଇ ମିଶିଲେ ଆଉ ଏ ମନ୍ଦିର ବିଷୟରେ ଆଲୋଚନା କଲେ। ତ ସେ ପୂଜାଳି ଜଣକ ଯାଇ ମିଶିଲେ ଖଲିକୋଟ ରାଜାଙ୍କ ଠାରେ ଆଉ ସେ ମିଶି ରାଜାଙ୍କୁ କହିଲେ ଯେ ଭାଲେରୀ ପାହାଡ଼ ନିକଟରେ ଜଣେ ଦେବୀ ଅବସ୍ଥିତ ହୋଇଛନ୍ତି ଆଉ ତାଙ୍କୁ ମୁଁ ପୂଜା କରି ଆସୁଅଛି। ଆପଣ ଯଦି କିଛି ସହଯୋଗ କରିବେ ତାହେଲେ ମନ୍ଦିରଟିର କାରୁକାର୍ଯ୍ୟ ଭଲ ଭାବରେ ନିର୍ମାଣ ହୋଇପାରିଥାନ୍ତା। ରାଜା ଏକଥା ଶୁଣି କହିଲେ ଠିକ୍ ଅଛି, ତମେ ଯଦି ଗୋଟେ ମନ୍ଦିରଟିଏ କରି ପୂଜା କରୁଅଛ ତାହେଲେ ସେ କିଏ ସେ? ପୂଜାଳି ଜଣକ କହିଲେ ଯେ ମଣିମା ସେ ହେଉଛନ୍ତି ଜଣେ ଦେବୀ। ଠିକ୍ ଅଛି, ଯଦି ସେ ଦେବୀ ତାହେଲେ ଆପଣ କ'ଣ ଚାହୁଁଛନ୍ତି? ସେ ମନ୍ଦିରର କ'ଣ କରିବାକୁ ଆପଣ ଚାହୁଁଛନ୍ତି? ସେ କହିଲେ ଯେ ମାଆଙ୍କର ହାତରେ ମୋତେ କିଛି ଚୁଡ଼ି ଦରକାର, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଅଛି। ରାଜା ଏକଥା ଶୁଣି କହିଲେ ଠିକ୍ ଅଛି, ଆପଣଙ୍କୁ ଯଦି ଚୁଡ଼ି ଦରକାର ତାହେଲେ କୁହନ୍ତୁ। ଆପଣଙ୍କୁ ଯଦି ଚୁଡ଼ି ଦରକାର ତାହେଲେ ମୋତେ କୁହନ୍ତୁ ଆପଣ କେମିତିକା କେତେ ହାତର ଚୁଡ଼ି ଆପଣ ନେବେ। ଏକଥା ଶୁଣି ସାରିଲା ପରେ ପୂଜାଳୀଙ୍କ ମୁହଁରୁ ହଠାତ୍ ବାହାରି ପଡ଼ିଲା ମାଆଙ୍କର 10 ଗୋଟି ହାତ ଆଉ ମୋତେ 10 ଗୋଟି ହାତ ପାଇଁ ଚୁଡ଼ି ଦରକାର। ରାଜା ତ କେତେବେଳେ ମଧ୍ୟ କାଚ ଚୁଡ଼ି ପ୍ଲାଷ୍ଟିକ ଚୁଡ଼ି ଏସବୁ ତ ଦେବେନି, ରାଜା ଯଦି ଦେବେ ସୁନାର ଚୁଡ଼ି ଦେବେ। ଏ କଥା ଶୁଣି ସାରିବା ପରେ ସେ ନିଜେ ଚକିତ ହୋଇ ତାଙ୍କର 10 ଗୋଟି ହାତ ଶୁଣି ସାରିବା ପରେ ରାଜାଙ୍କର ଖୁବ୍ ଜୋରରେ ସନ୍ଦେହ ହେଲା ସେ ପୂଜାଳୀଙ୍କ ଉପରେ। ଆଉ ସେ ପୂଜାଳୀକୁ କହିଲେ ଯେ ଠିକ୍ ଅଛି, ଯଦି ମାତାଙ୍କର 10 ଗୋଟି ହାତ ତାହେଲେ ତମେ ମୋତେ ମାତାଙ୍କର ସକାଳୁ ଦର୍ଶନ କରାଅ, ତାପରେ ଯାଇ ମୁଁ ଚୁଡ଼ି କଥା ବ୍ୟବସ୍ଥା କରିବି। ଏକଥା ଶୁଣି ସାରିବା ପରେ ପୂଜାଳି ଜଣକ ମନ ଦୁଃଖରେ ଆସିଗଲେ, କାହିଁକି ନା ପୂଜାଳି ଜଣକ ଜାଣିଛନ୍ତି ଯେ ପ୍ରକୃତରେ ମାତାଙ୍କର ଅଷ୍ଟହାତ୍ରୀ ମାନେ ସେ ତାଙ୍କର 8ଟି ହାତ, ସେ ଭୁଲରେ 10 ହାତ କହିସାରିଛନ୍ତି ରାଜାଙ୍କ ଆଗରେ। ବାଟ ସାରା ସେ ପୂଜାଳି ଜଣକ କାନ୍ଦିବା ସହିତ ଚିନ୍ତା କରି ଆସୁଥିଲେ, ମୁଁ କ'ଣ ଭୁଲ କରିଥିଲି? ମୋ ପାଟିରୁ ହଠାତ୍ ଏମିତି କାହିଁ ବାହାରି ପଡ଼ିଲା ଯେ ମାତାଙ୍କର 10 ହାତ ବୋଲି। ପ୍ରକୃତ କଥା ସତ ଯେ ମାଆଙ୍କର ତ 8 ଗୋଟି ହାତ, କିନ୍ତୁ ମୁଁ 10 ଗୋଟି ହାତ କହିଲି। ହେ ମା, ମୁଁ 10 ଗୋଟି ହାତ କହିଦେଲି ସିନା, କିନ୍ତୁ ମୋ ମନରେ ସେମିତି କିଛି ନାହିଁ। ମୁଁ ଏକଥା କହୁନଥିଲି ଯେ ତୁମକୁ 8 ଗୋଟି ଚୁଡ଼ି ଦେଇ ବାକି 2 ଗୋଟି ଚୁଡ଼ି ବିକି ମୁଁ ତା'ର ଖାଇବା ପିଇବାର ବ୍ୟବସ୍ଥା କରିବି। କାହିଁକି ମୋ ପାଟିରୁ ଏମିତି ଶବ୍ଦ ବାହାରିଗଲା ସେ ଚିନ୍ତାରେ ସେଇ ପୂଜାଳି ମନ୍ଦିର ନିକଟକୁ ଆସିଲେ ଆଉ ମନ୍ଦିରରେ ମାଆଙ୍କ ଆଗରେ ବହୁତ କାନ୍ଦିଲେ ଆଉ ତାଙ୍କର ହୋଇଥିବା ତାଙ୍କ ପାଟିରୁ ଯେଉଁ କଥା ବାହାରି ପଡ଼ିଛି ସେ ଭୁଲ ବିଷୟରେ କହିଲେ ମା, ସକାଳ ପାଇଲେ ମୋର ପରୀକ୍ଷା ହେବ, ତୁ ଯଦି ଚାହିଁବୁ ତାହେଲେ ମୋତେ ରକ୍ଷା କରିପାରିବୁ, ତୋ ବ୍ୟତୀତ ମୋତେ ଆଉ କେହି ରକ୍ଷା କରିପାରିବେନି ଲୋ ମା, ତୁ ହିଁ ତୋର ପିଲାକୁ ସାହାଯ୍ୟ କରିବୁ। ସେଇଦିନ ମୋତେ ସକାଳ ହେଲା। ରାଜା ଆସି ଦ୍ୱାର ନିକଟରେ ପହଞ୍ଚିଗଲେ। ମନ୍ଦିର କବାଟ ଖୋଲିବା ପାଇଁ ପୂଜାଳି ବହୁ ଡରୁଥାଏ, କାରଣ ସତ କ'ଣ ପୂଜାଳି ଜାଣିଛି, ରାଜାଙ୍କ ଆଗରେ ତା'ର ଇଜ୍ଜତ ସବୁଦିନ ପାଇଁ ଚାଲିଯିବ। ବହୁ ଡରି ଡରି ସେ ମାଆଙ୍କର କବାଟ ଖୋଲିଲା ଆଉ କବାଟ ଖୋଲିଲା ବେଳେ ଦେଖିଲା ମାଆଙ୍କର ଗୋଟେ ପଟେ 5ଟି ହାତ ଆଉ ଗୋଟେ ପଟେ ଆଉ 5ଟି ହାତ ହେଇଯାଇଛି। ସମ୍ପୂର୍ଣ୍ଣ ରୂପରେ 10 ଗୋଟି ହାତ ମାଆଙ୍କର ହେଇସାରିଛି। ଏକଥା ଶୁଣି ପୂଜାଳି ମଧ୍ୟ ନିଜକୁ ବିଶ୍ୱାସ କରିପାରିଲାନି। ସେ ଯାହା ଦେଖୁଛି ସେ କଥା ପ୍ରକୃତରେ ସତ ତ? ମାଆଙ୍କର ତ ମୁଁ ରାତିରେ 8 ଗୋଟି ହାତ ଦେଖିଥିଲି, 10 ଗୋଟି ହାତ ହେଇଗଲା କେମିତି? ତାପରେ ରାଜା ନିଜେ ଆଗରୁ ଜାଣିଥିଲେ ଯେ ମାଆଙ୍କର ତ 8ଟି ହାତ, 10ଟି ହାତ କେବେ ନୁହଁ, ଏ ପୂଜାଳି ଜଣକ ମିଛ କହୁଛନ୍ତି। କିନ୍ତୁ ରାଜା ଯେତେବେଳେ ଦେଖିଲେ ମାଆଙ୍କର 10ଟି ହାତ ପାଲଟି ଯାଇଛି, ସେ ସେଇଦିନଠୁ ପୂଜାଳିକି ଆଉ ପୂଜାଳି ରୂପରେ ନୁହେଁ ଦେବତା ରୂପରେ ଡାକିଲେ। ମୋ କଥା କହିବାର ଅର୍ଥ ହେଉଛି ଆପଣମାନେ ଅନେକ ମନ୍ଦିର ବୁଲିଥିବେ, ଅନେକ ମନ୍ଦିର ଅନେକ ପୂଜାଳି ରହୁଛନ୍ତି, କିଏ ନନା ଡାକେ, କିଏ ଆଜ୍ଞା ଡାକେ, କିଏ ପୁରୋହିତ ଡାକେ, କିଏ କ'ଣ ସବୁ ନାମରେ ଡାକନ୍ତି, କିନ୍ତୁ ଏହି ନାରାୟଣୀଙ୍କ ମନ୍ଦିରରେ ପୂଜାଳିକୁ ଦେବତା ରୂପରେ ଡକାଯାଏ। ଏଠି ଏବେ ମଧ୍ୟ ସେଇ ଧାରା ପ୍ରଚଳିତ ହୋଇ ଆସୁଅଛି। ଏଠି ଯେଉଁ ମନ୍ଦିର ଯେଉଁ ପୂଜା କରନ୍ତି ସେମାନେ ଏବେ ମଧ୍ୟ ଦେବତା ନାମରେ ପୂଜା ପାଆନ୍ତି, କାରଣ ରାଜା ଜାଣିଲେ ଯେ ଏ କଥା କୌଣସି ଗୋଟେ